ଭାଇନା କଣ ମସଲା କଣ ରଖିଛ? ବହୁତ ପ୍ରକାର ମସଲା ଅଛି ବାପା। ସେଫଳ ଅଛି, ବିନାଦି ଅଛି, ବିହାର ଅଛି, ଆଉ ହଁ ମାଣ୍ଡୁ ବି ଅଛି। ମାଣ୍ଡୁ ବି ରଖୁଛି। ଏ ଭାଇନା ଗୋଟେ କଥା ଥିଲା ମ କେମିତି କଣ ଦଉଛ? କିଛି ନାହିଁ, ନବ ଖୋଲିକି ଖାଇବ। ଖୋଲିକି ଖାଇବି? ଏଇଠି କୋଉଠି ଖୋଲିକି ଖାଇପାରିବି? ଆରେ ଏଇଠି କଣ, ତୁ ଚୁଲି ମୁଣ୍ଡରେ ଖା କି ବାପ ଦାଣ୍ଡରେ ଖା, ଯୋଉଠି ଖାଉଛୁ ଖା। ମୁଁ କଣ କହୁଥିଲି କି କିଛି ଅସୁବିଧା ନାହିଁ ତ? କି କଥା, ଛୋଟ ଛୋଟ ଛୁଆ ଆସିବା ନେଇ ଖାଉଛନ୍ତି। ତମେ ଛୋଟ ଛୁଆଙ୍କୁ ବି ଦଉଛ? ବାପ ମା ଶୁଣିଲେ ମତେ ବାଡେଇବେ। ଚୁପ୍ କିନା ନବୁ, ତୁ ଖାଇବୁ। ଛୋଟ ଛୁଆ ଖାଇକି ଟୁଜି କଥା। ଭାଇନା ଶୁଣ, ମିଛ କହୁନ ତ? କି କଥା, ମୁହଁଟାକୁ ଦେଖିଲୁ କେମିତି ଦେଖାଉଛି? ଛୁଆଟେ ଖାଉଛି ନା ନା ଆଉ ପୁଣି କହୁଛୁ